ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 5T ଯୋଜନାରେ ସାମିଲ କରି ଖର୍ଚ୍ଚ ହୋଇଥିଲା 1,80,00,000 ଅଧିକ ଟଙ୍କା। ହେଲେ ହସ୍ପିଟାଲ ରୂପାନ୍ତରୀକରଣ ନାଁରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ଜୟରାମ ପାଙ୍ଗୀ। ନୂଆ ସରକାର ପରେ ଏବେ ହରଡ଼ ଗଣାରେ ପଡ଼ିଛି ତତ୍କାଳୀନ ବିଜେଡି ସରକାର। 5T ନାଁରେ ହୋଇଥିବା ଦୁର୍ନୀତିର ଗୁମର ଏବେ ଖୋଲୁଛି। ଗ୍ରାଉଣ୍ଡରୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ରିପୋର୍ଟ ଚାଲନ୍ତୁ ଦେଖିବା। ପୁରୁଣା କୋଠା ନୂଆ ପିଢ଼ି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମରାମତି ନାଁରେ ଲକ୍ଷ ଲକ୍ଷ ଲୁଟ ଅଭିଯୋଗ। ଏ ଦେଖନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା। ସ୍ୱାସ୍ଥ୍ୟ କେନ୍ଦ୍ରର ଉପରି ଭାଗ ଚକ୍ ଚକ୍, ଭିତର ଅବସ୍ଥା ଶୋଚନୀୟ। ଲଗାଣ ବର୍ଷା ପରେ ମେଡିକାଲ ପରିସରରେ ଲହଡ଼ି ମାରୁଛି ବର୍ଷା ପାଣି। ଘରଗୁଡ଼ିକ ଭାଙ୍ଗିରୁଜି ଗଲାଣି। ଛାତର ଦେଖାଯାଉନଥିବା ଅଂଶରେ କେବଳ ଚୂନର ପ୍ରଲେପ ମରାଯାଇଛି। ନା ଫ୍ୟାନ୍ ଅଛି, ନା ପିଇବା ପାଣିର ବ୍ୟବସ୍ଥା। ପ୍ରବେଶ ଦ୍ୱାର ଭାଙ୍ଗି ନଷ୍ଟ ହୋଇଗଲାଣି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5T ରୂପାନ୍ତରୀକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପଟାଙ୍ଗୀର ମେଡିକାଲ ଘର ଯାକ ଦେଖନ୍ତୁ, 5T କୋଟି କୋଟି ଟଙ୍କା। ଷ୍ଟାଫ୍ ସବୁ କହୁଛନ୍ତି କି ଏବେ ଯେଉଁ ରିପେୟାର ହୋଇନଥିଲା ସେତେବେଳେ ମେଡିକାଲ ଭଲ ଥିଲା, ଗଳୁନଥିଲା। ବର୍ତ୍ତମାନ ଏବେ ଷ୍ଟାଫ୍ ବସିପାରୁନାହାନ୍ତି, ଉଠି ପାରୁନାହାନ୍ତି, ବର୍ଷାରେ ସବୁ ଯାକ ଗଳୁଛି। ଏଇଟା ବାରମ୍ବାର ମୁଁ ବି ଆସିକି କମ୍ପ୍ଲେନ୍ କରିଛି ସେ କଣ୍ଟ୍ରାକ୍ଟରକୁ, ସେ କାଲି ଦେଖିଦେଇକି ପଳେଇଲେ। କରିଛୁ କରୁଛୁ ଏକା ବୋଲୁଛନ୍ତି, ମାତ୍ର ଏବେ ଯାଇଁ ଯେଉଁଭଳିଆ ଅବସ୍ଥାରେ ଅଛି ଆପଣ ନିଜେ ଦେଖିପାରିବେ। ଚାହିଁଲେ ମେଡିକାଲର ଅବସ୍ଥା କ'ଣ, ଆଗରୁ ରିପେୟାର ହୋଇନଥିଲା ବେଳକୁ ଭଲ ଥିଲା, କିନ୍ତୁ ଏବେ ରିପେୟାର ହେଲା ପରେ ଷ୍ଟାଫ୍ ବି ରହିପାରୁନାହାନ୍ତି, ଏମିତି ଅବସ୍ଥାରେ ଅଛି ପଟାଙ୍ଗୀ ମେଡିକାଲ। ଯେଉଁମାନେ ଆସୁଛନ୍ତି କାମ ନେଇକରି ଟିକେ ଟିକେ କରିଦେଇକରି ପଳାଉଛନ୍ତି, କେତେବେଳେ ଭାଙ୍ଗିଯାଉଛି, କେତେବେଳେ ପାଣି ଗଳୁଛି, କେଉଁଟା ଠିକ୍ ରହୁନାହିଁ, ସେମିତି ଅବସ୍ଥାରେ କାମ ଯାକ ହେଉଛି। ଭିତରେ କାମ ଯେତିକି ହେଇଛି ଖାଲି ଚୂନ ମାରିଦେଇଛନ୍ତି, ଭିତରେ ସବୁ ଫାଙ୍କା, ସବୁ ଭଙ୍ଗାରୁଜା ହେଇଥିବ, ଉପରେ ଚିକିଣିଆ କରିକିରି ଚୂନ ମାରିଦେଇକରି ନେଇଯାଉଛନ୍ତି। ଏଇଟା କ'ଣ କୋଟି କୋଟି ଟଙ୍କାର କାମ କି? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋଇଥିବା ନିମ୍ନମାନର କାମର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନୂଆ ସରକାରଙ୍କ ପାଖରେ ଦାବି ହୋଇଛି। ଆମ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ସବୁ 5T ନାଁ ଯେଉଁ କାମ ହୋଇଛି ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର, 4-5 ମାସ ହୋଇନି, ଭାଙ୍ଗି ଅଧା କିଛି ଭାଙ୍ଗି ସାରିଲାଣି। ତେଣୁ ଯେଉଁ ଯାହାକୁ ଦିଆଯାଇଥିଲା, ଯେଉଁ କଣ୍ଟ୍ରାକ୍ଟ ନେଇଛନ୍ତି, ତାଙ୍କୁ ଆଣି ଦେଖାନ୍ତୁ ଏବଂ ପୁଣି ଥରେ ସେ କାମ କରାଇବା ପାଇଁ ତାହା କରାନ୍ତୁ, ନହେଲେ ଅଯଥା ଗୋଟେ 1,00,00,000 ଟଙ୍କା ଖର୍ଚ୍ଚ କରାଯାଇଛି, ଅଥଚ କାମ ଭଲ ହୋଇନି। ଏ ଆଦିବାସୀ ଅଞ୍ଚଳର ଗୋଷ୍ଠୀନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଟାଙ୍ଗୀରେ ଯେଉଁ 3 କୋଟି ଅନୁଦାନ ରାଜ୍ୟ ସରକାର ଦେଇଥିଲେ ବିଗତ ବିଜୁ ଜନତା ଦଳ ସରକାର, ଏବଂ 5T ସଚିବ ପାଣ୍ଡିଆନ ସାର୍, ତାର ଅର୍ଥ ହେଉଛି ନା 5T ନାମରେ ଦୁର୍ନୀତିର ଗନ୍ତାଘର ଖୋଲି ଦେଇଗଲେ। କୌଣସି ମୂଲ୍ୟ ନାହିଁ ଏ ପଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରର, ଖାଲି ରଙ୍ଗ ମରାଯାଇଛି, କଲର ମରାଯାଇଛି। ସେପଟେ କୋରାପୁଟରେ ଖୋଲୁଛି 5T ଗୁମର। ସରକାରୀ ସ୍କୁଲରେ ଚୂନ ମାରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ସରକାର କା ମାଲ ଦରିଆ ମେ ଡାଲ, 5T ନାଁରେ ମାଲେ ମାଲ ସରକାରୀ ବାବୁ, ଆଉ ଭଙ୍ଗା ଦଦରା କମ୍ପ୍ୟୁଟର ଧରି ବେହାଲ ଛାତ୍ରଛାତ୍ରୀ। ଦେଖନ୍ତୁ ଜୟପୁର ବ୍ଲକ ଆମ୍ବାଗୁଡ଼ାରୁ ଆମର ଏହି ରିପୋର୍ଟ, ମିଛ 5T ବନାମ ଆମଦାନୀ ବାବୁ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଆମ୍ବାଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର। ପୁରୁଣା ସ୍କୁଲ କୋଠାକୁ ଚୂନ ଦେଇ କରାଯାଇଛି ରୂପାନ୍ତରୀକରଣ। ବାହାରୁ ଚକାଚକ୍, ହେଲେ ଭିତରୁ ଫମ୍ପା। ନା ଅଛି ସିଲିଂ, ନା ଅଛି ପଙ୍ଖା। ସ୍କୁଲ ଭିତରେ ରହିଛି 7 ଶ୍ରେଣୀ ଗୃହ, ହେଲେ ସବୁ ଗୃହର ଅବସ୍ଥା ସମାନ। କେଉଁଠି ପାଣି ଗଳୁଛି ତ କେଉଁଠି ସିଲିଂ ଫାଟି ଆଁ କରିଛି। ପାଠ ପଢ଼ିବା ପାଇଁ ରହିଛି ସ୍ମାର୍ଟ ସୁବିଧା, ହେଲେ ଏସବୁ ଏବେ ଅଚଳ। ନା କମ୍ପ୍ୟୁଟର ଚାଲୁଛି, ନା TV। 5T କାମ ଚାଲିଲା ବେଳେ 8ମ ଶ୍ରେଣୀରେ ପଢ଼ୁଥିଲି, ସେ ସମୟରେ ଭଲ ଥିଲା। ଏବେ କିନ୍ତୁ କମ୍ପ୍ୟୁଟର ରୁମ୍ର ସବୁ ସିଲିଂ ଯାକ ଭାଙ୍ଗି ଯାଇଛି, 10 କମ୍ପ୍ୟୁଟରରୁ 6 ଖରାପ ହୋଇଯାଇଛି, ଆଉ ଆମର ରୁମ୍ ମାନଙ୍କରେ ପାଣି ମଧ୍ୟ ଗଳୁଛି, ଯାହାଦ୍ୱାରା କି ଆମକୁ ପଢ଼ିବାରେ ମଧ୍ୟ ଅସୁବିଧା ହେଉଛି। ସ୍ମାର୍ଟ ବୋର୍ଡ ଅଛି, ବାକି ଇଣ୍ଟରନେଟ୍ ଆସୁନାହିଁ, ଆଉ ଇନଭର୍ଟର ଅଛି, ଲାଇଟ୍ ପଳେଇଲେ ଇନଭର୍ଟର ଚାଲୁ ନାହିଁ, ବଲେ ଅଫ୍ ହେଇଯାଉଛି ସ୍ମାର୍ଟ ବୋର୍ଡ, ବ୍ଲାକ୍ ବୋର୍ଡରେ ପଢ଼ିବାକୁ ପଡ଼ୁଛି। କମ୍ପ୍ୟୁଟର ଅଛି, ଅଧା ଅଛି, ଅଧା ଚାଲୁଛି, ଆରେ ଅଧା ବନ୍ଦ ଅଛି। ସ୍କୁଲର ରୂପାନ୍ତରୀକରଣ ବାବଦକୁ ଖର୍ଚ୍ଚ ହୋଇଥିଲା ପ୍ରାୟ 45 ଲକ୍ଷରୁ ଅଧିକ ଟଙ୍କା, ହେଲେ ଏବେ ସବୁ ଭାଙ୍ଗି ଚୁର୍ମାର। ଘଟଣାର ତଦନ୍ତ ଦାବି କରିଛନ୍ତି ସ୍କୁଲ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ।
ଏବେ ତ ଆମର କମ୍ପ୍ୟୁଟର ମାତ୍ର 4ଟି ଚାଲିଛି ଆଉ 10ଟା ଭିତରୁ 4ଟା ଚାଲିଛି ବହୁତ କଷ୍ଟରେ ଆମେ କାମ ଚଲେଇଛୁ ପିଲାଙ୍କର ଏବେ ତ ଏକ୍ସପ୍ରେସନାଲ କମ୍ପୋନେଣ୍ଟ ଯାକ ହେଉଛି କୌଶଳୀର ବହୁତ କିଛି ଅଂଶ ଆମେ ସେଇଠି ପଢ଼ିବା କଥା କିନ୍ତୁ ସେଇ ସମୟରେ ଆମ ପିଲା ରହିଯାଉଛନ୍ତି ବହୁତ କିନ୍ତୁ ଆମକୁ ବହୁତ ମିଳୁନି କମ୍ପ୍ୟୁଟର ସିଲିଂ ତ ବହୁତ ସେଇଟା ଗୋଟେ ଘଟଣା ଏମିତି ହେଇଥିଲା ଆମେ ଶନିବାର ଦିନ ଉପସ୍ଥିତ ନଥିଲୁ ବୋଲି ଆମେ ବଞ୍ଚିଗଲୁ ସେ ଶନିବାର ଦିନ ସେ ଭୁଶୁଡ଼ି ପଡ଼ିଛି ତାପରେ ନେକ୍ସଟ ଦିନ ଆସି କବାଟ ଖୋଲିଲା ବେଳକୁ ସେ ଷ୍ଟୋର୍ ରୁମ୍ ଭଳିଆ ହେଇକି ରହିଯାଇଥିଲା ତ ପିଲା କୌଣସି ନଥିଲେ ସେଇଟା ଭଲ କଥା ଟିଚର୍ ବି ବହୁତ ନଥିଲେ ସେ ଭିତରେ ସେଥିପାଇଁ ଜୀବନ ବଞ୍ଚିଗଲା ବୋଲି ଆମେ ଭାବିଛୁ କିନ୍ତୁ କମ୍ପ୍ୟୁଟର ଏବେ କେତେଟା ଖରାପ ଅଛି ଆମେ ସେଇଟା ମରାମତି ପାଇଁ ଦେଇଛୁ ଆଉ ସବୁ ତ ଖରାପ ଅଛି 3ଟା ଚାଲୁଛି ପିଲାମାନେ ପଢ଼ିବା ପାଇଁ ଟିକେ କଷ୍ଟ ହେଉଛି କମ୍ପ୍ୟୁଟର ଫମ୍ପ୍ୟୁଟର ନାହିଁ ସ୍ମାର୍ଟ ବୋର୍ଡ଼ ବି କେତେଟା ଖରାପ ଅଛି ପଢ଼ାପଢ଼ିରେ ଟିକେ ପ୍ରୋବ୍ଲେମ୍ ଅଛି ତଦନୁଷ୍ଠାନ ହେବା ନିହାତି ଦରକାର ପିଲାମାନଙ୍କର ନଲେଜ୍ ଇମ୍ପ୍ରୁଭ୍ ପାଇଁ ତତ୍କାଳୀନ ସରକାର ଅମଳରେ 5T ନାଁରେ ପାଣି ପରି ବହିଗଲା କୋଟି କୋଟି ଟଙ୍କା ଆଉ ଲମ୍ବି ଗଲା ଦୁର୍ନୀତିର ଲମ୍ବା ଚେର ଏବେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଏସବୁ ଦୁର୍ନୀତିର ତଦନ୍ତ ହେବ ବୋଲି ଆଶା ବାନ୍ଧିଛନ୍ତି ଅଞ୍ଚଳବାସୀ ପଟାଙ୍ଗୀରୁ କୁନା ଖରାଙ୍କ ସହିତ କୋରାପୁଟରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।